ଜୟ ଯୀଶୁ। ଯୀଶୁ କ'ଣ କହିଲେ? ଭବିଷ୍ୟତ ଯୁବପିଢ଼ିମାନଙ୍କୁ କ'ଣ କରିବା ଦରକାର? ଜୟ ଯୀଶୁ। ତୁମେ କାହାକୁ କ୍ଷମା କରୁ ତୁମେ କାହାକୁ କ୍ଷମା କରି ପାରୁନାହଁ, କିନ୍ତୁ ଜାଣୁଛ କି ସେହି କଥା ତୁମକୁ ହିଁ ଭିତରୁ ଭାଙ୍ଗୁଛି? ବାଣୀ। ପ୍ରଭୁ ଯୀଶୁ କହିଥିଲେ, ତୁମେ ଯଦି ଅନ୍ୟମାନଙ୍କୁ କ୍ଷମା କରିବ, ତୁମ ପିତା ମଧ୍ୟ ତୁମକୁ କ୍ଷମା କରିବେ। ମାଥିଉ 6:14ରେ ଅଛି। ରୋଷ, ଦ୍ୱେଷ, ପୁରୁଣା ଯନ୍ତ୍ରଣା, ଏଗୁଡ଼ିକୁ ଧରି ରଖିଲେ ତୁମେ ଭାବୁଛ ତୁମେ ଶକ୍ତିଶାଳୀ। କିନ୍ତୁ ସତ୍ୟ କ'ଣ? ଏହିସବୁ ତୁମର ମନକୁ ଭିତରୁ ଜଳାଉଛି, ଶାନ୍ତିକୁ ଛିନି ନେଉଛି। କ୍ଷମା କରିବାର ଅର୍ଥ ହେଉନାହିଁ ଯେ ତୁମେ ଭୁଲକୁ ମାନିଲ। କ୍ଷମା କରିବାର ଅର୍ଥ ତୁମେ ନିଜକୁ ମୁକ୍ତ କର, ତୁମ ହୃଦୟକୁ ହାଲୁକା କର, ଛାଡ଼ିଦିଅ। ଆଜି ଯାହା ପାଇଁ ତୁମ ମନ ଭରି ଯାଉଛି, କମେଣ୍ଟରେ ଲେଖ, "ମୁଁ କ୍ଷମା କରିଲି।" ଜୟ ଯୀଶୁ। ହାଲେଲୁୟା।